ସାମ୍ନାକୁ ଆସିଲା ଆମେରିକାର ଦୋମୁହା ନୀତି। ଏହି ପଦକ୍ଷେପରୁ ବଢ଼ିବ ଭାରତର ଅସୁବିଧା। ତେବେ ଆସନ୍ତୁ ଏଭଳି ଏକ ବଡ଼ ରିପୋର୍ଟକୁ ନେଇ କ'ଣ ହୋଇଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସାରା ଦୁନିଆକୁ ଦୁଇ ଗୋଷ୍ଠୀରେ ଭାଗ କରିଦେଇଛି। ଏହି ଯୁଦ୍ଧରେ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍ ସହିତ ଦେଖାଯାଉଥିବା ବେଳେ ଚୀନ୍ ଓ ବେଲାରୁଷ ଭଳି ଦେଶ ରୁଷ ସହିତ ଛିଡ଼ା ହୋଇଛନ୍ତି। ଅବଶ୍ୟ ଏହି ଯୁଦ୍ଧ ସମୟରେ ଭାରତ ନିରପେକ୍ଷତା ଅବଲମ୍ବନ କରିଛି। ଏହି କାରଣରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତ ବିରୁଦ୍ଧରେ ଅନେକ ଅସନ୍ତୋଷ ଦେଖାଦେଇଛି। ଦେଶମାନେ ଦାବି କରିଛନ୍ତି ଯେ ରୁଷ ଆକ୍ରମଣକୁ ଭାରତ ବିରୋଧ କରୁ, କିନ୍ତୁ ଏହା ମଧ୍ୟରେ ଜାଣି ରଖିବା ଉଚିତ ଯେ ଭାରତକୁ ଉପଦେଶ ଦେଉଥିବା ଆମେରିକା ସ୍ୱୟଂ ପାକିସ୍ତାନ ସହିତ ଅଛି। ଆପଣଙ୍କୁ କହି ରଖୁଛୁ ଯେ ପାକିସ୍ତାନକୁ ସାରା ଦୁନିଆରେ ଆତଙ୍କବାଦୀ ସମର୍ଥକ କୁହାଯାଏ। ଆତଙ୍କବାଦୀ ପାଣ୍ଠି ଯୋଗୁଁ ପାକିସ୍ତାନକୁ FATFରେ ଗ୍ରେ ତାଲିକାରେ ସାମିଲ କରାଯାଇଛି। ଉଲ୍ଲେଖନୀୟ ବିଷୟ ହେଉଛି, ଗତ ଗୁରୁବାର ଆମେରିକା ବୈଦେଶିକ ବିଭାଗ କହିଛି ଯେ ପାକିସ୍ତାନ ଆମର ଅଂଶୀଦାର ଓ ସହଭାଗିତାକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିବୁ। ବାସ୍ତବରେ ପାକିସ୍ତାନରେ ନୂତନ ସରକାର କ୍ଷମତାକୁ ଆସିବା ପରେ ଆମେରିକା ପାକିସ୍ତାନ ସମ୍ପର୍କରେ ଉନ୍ନତି ହୋଇଛି କି ନାହିଁ ବୋଲି ଆମେରିକା ବୈଦେଶିକ ବିଭାଗକୁ ପଚରାଯାଇଥିଲା। ଏହାର ଜବାବରେ ପ୍ରବକ୍ତା ନେଟ୍ ପ୍ରାଇସ୍ କହିଛନ୍ତି ଯେ ପାକିସ୍ତାନ ସହିତ ଆମର ସହଭାଗିତାକୁ ମଜବୁତ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ, ଯାହା ଆମର ନିଜସ୍ୱ ଅଂଶୀଦାର ସ୍ୱାର୍ଥର ସେବା କରିବ। ସୂଚନାଯୋଗ୍ୟ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ କାର୍ଯ୍ୟକାଳ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଭଲ ନଥିବାରୁ ଆମେରିକାର ବୈଦେଶିକ ବିଭାଗକୁ ଏହି ପ୍ରଶ୍ନ ପଚରାଯାଇଥିଲା। ଇମ୍ରାନ୍ ଖାନ୍ କ୍ଷମତାସୀନ ଥିବାବେଳେ ଆମେରିକା ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇମ୍ରାନ୍ ଅଭିଯୋଗ କରିଥିଲେ ଯେ ବର୍ତ୍ତମାନର ଆମେରିକା ସରକାର ତାଙ୍କୁ କ୍ଷମତାରୁ ହଟାଇବାକୁ ଚାହୁଁଛି। ଏହା ସପକ୍ଷରେ ସେ ବିଦେଶୀ ଷଡ଼ଯନ୍ତ୍ରରେ କିଛି ଚିଠି ମଧ୍ୟ ଜାରି କରିଥିଲେ। ଏପଟେ ଭାରତକୁ ଆଦେଶ ଦେଉଛି ଆମେରିକା ୟୁକ୍ରେନ୍କୁ ଯୁଦ୍ଧରେ ସପୋର୍ଟ କରିବା ପାଇଁ, ଆଉ ଏପଟେ ପୁଣି ଥରେ ପାକିସ୍ତାନ ସହିତ ହାତ ମିଳାଉଛି ଆମେରିକା। ତେବେ ଏଭଳି ଦୋମୁହା ନୀତି ଦେଖାଇଛି ଆମେରିକା, ଯାହାଫଳରେ ଆମେରିକାର ଏହି ପଦକ୍ଷେପ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି ରଖନ୍ତୁ। ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।